ଆମେ ସମସ୍ତେ ଭବିଷ୍ୟତ ବିଷୟରେ ଚିନ୍ତା କରୁ ତା ପାଇଁ ଯୋଜନା ବନାଉ କିନ୍ତୁ କଣ କେବେ ଭାବିଛନ୍ତି ଯେ ଏଇ ଯୋଉ ଭବିଷ୍ୟତ ଶବ୍ଦଟା ଏଇ ଧାରଣାଟା ନିଜେ ହିଁ ଗୋଟିଏ ଆବିଷ୍କାର ହଁ ଏମିତି ବି ଏକ ସମୟ ଥିଲା ଯେତେବେଳେ ଲୋକମାନେ ଆମ ଭଳି ଭବିଷ୍ୟତକୁ ଦେଖୁନଥିଲେ ତେବେ ଚାଲନ୍ତୁ ଏଇ କାହାଣୀର ଗଭୀରତାକୁ ଯିବା। ତେବେ ସବୁଠୁ ମୂଳ ପ୍ରଶ୍ନ ହେଉଛି ଆମେ ଭବିଷ୍ୟତକୁ କେବେ ଆବିଷ୍କାର କଲେ? କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏହା ସବୁବେଳେ ଆମ ଚିନ୍ତାଧାରାର ଅଂଶ ନଥିଲା ବରଂ ଏହା ଇତିହାସର ଏକ ନିର୍ଦ୍ଦିଷ୍ଟ ମୋଡ଼ରେ ସୃଷ୍ଟି ହୋଇଥିବା ଏକ ଶକ୍ତିଶାଳୀ ବିଚାର। ଏଇଟାକୁ ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଦୁଇଟା ଅଲଗା ଅଲଗା ଦୃଷ୍ଟିକୋଣକୁ ଦେଖିବା। ଗୋଟେ ପଟେ ପୁରୁଣା ବା ପୂର୍ବ ଆଧୁନିକ ଯୁଗରେ ଲୋକେ ଭାବୁଥିଲେ ସବୁକିଛି ଉପରବାଲାର ଇଚ୍ଛା, ଭବିଷ୍ୟତ ଆଗରୁ ଲେଖାସାରିଛି, ପରିବର୍ତ୍ତନକୁ ସହିବା ଛଡ଼ା ଆଉ କିଛି ବାଟ ନଥିଲା। କିନ୍ତୁ ଅନ୍ୟପଟେ ଆଧୁନିକ ଦୃଷ୍ଟିକୋଣ କୁହେ ନା, ଭବିଷ୍ୟତ ଆମ ହାତରେ, ଏହା ଏକ ଖୋଲା ପୃଷ୍ଠା ଯେଉଁଥିରେ ଆମେ ନିଜେ କାହାଣୀ ଲେଖିପାରିବା। ତ ଏଇ ଯେଉଁ ବଡ଼ ପରିବର୍ତ୍ତନ ଏହାର କାହାଣୀ ଆରମ୍ଭ ହେଉଛି ଅଷ୍ଟାଦଶ ଶତାବ୍ଦୀର ଲିସବନ୍ ସହରରୁ। ସେତେବେଳେ ଲିସବନ୍ କୌଣସି ସାଧାରଣ ସହର ନଥିଲା, ଏହା ଥିଲା ୟୁରୋପର ସବୁଠୁ ଧନୀ ଆଉ ଚଳଚଞ୍ଚଳ ସହରମାନଙ୍କ ମଧ୍ୟରୁ ଗୋଟିଏ। ଆପଣ କଳ୍ପନା କରନ୍ତୁ ସେ ସମୟରେ ପ୍ରାୟ 2 ଲକ୍ଷ ଲୋକ ସେଠି ରହୁଥିଲେ ଆଉ ଏଇ ସଂଖ୍ୟା ତାକୁ ସେତେବେଳେ ୟୁରୋପର ଚତୁର୍ଥ ବଡ଼ ସହରର ମାନ୍ୟତା ଦେଇଥିଲା। ଏହି ଭୟଙ୍କର ବିପର୍ଯ୍ୟୟ ପୂର୍ବରୁ ସବୁକିଛି ଠିକ୍ଠାକ୍ ଚାଲିଥିଲା କିନ୍ତୁ ସବୁକିଛି ବଦଳିଗଲା ମାତ୍ର କେଇଟା ଘଣ୍ଟା ଭିତରେ। ପ୍ରଥମେ ଆସିଲା ଏକ ଭୟଙ୍କର ଭୂମିକମ୍ପ। ତାର କିଛି ସମୟ ପରେ ସମୁଦ୍ରରୁ ମାଡ଼ି ଆସିଲା ଏକ ବିରାଟ ସୁନାମି ଆଉ ଶେଷରେ ଯାହା କିଛି ବଞ୍ଚିଥିଲା ତାକୁ ନିଆଁ ଜାଳି ପାଉଁଶ କରିଦେଲା। ସୁନ୍ଦର ସହରଟା ଧ୍ୱଂସସ୍ତୂପରେ ପରିଣତ ହୋଇଗଲା। ଏହି ଘଟଣାଟା କେବଳ ଲିସବନ୍କୁ ନୁହେଁ ବରଂ ପୂରା ୟୁରୋପକୁ ଦୋହଲାଇ ଦେଇଥିଲା। ସେତେବେଳର ପ୍ରସିଦ୍ଧ ଦାର୍ଶନିକ ଭୋଲ୍ଟେୟାରଙ୍କ ଏହି କଥା ସେତେବେଳର ଆଶ୍ଚର୍ଯ୍ୟ ଆଉ ଆଘାତକୁ ଦର୍ଶାଉଛି। ଲୋକଙ୍କ ମନରେ ପ୍ରଶ୍ନ ଆସିଲା, ଯଦି ଈଶ୍ୱର ଦୟାଳୁ ତେବେ ଏମିତି କେମିତି ହେଲା? ତେବେ ସେତେବେଳେ ସବୁଠୁ ବଡ଼ ପ୍ରଶ୍ନ ଥିଲା, ଏଇଟା କ'ଣ ଥିଲା? ମଣିଷର ପାପ ପାଇଁ ଈଶ୍ୱରଙ୍କର ଦଣ୍ଡ ନା କେବଳ ଏକ ପ୍ରାକୃତିକ ଦୁର୍ବିପାକ? ଏହା ଧର୍ମ ଏବଂ ବିଜ୍ଞାନ ଭିତରେ ଏକ ବଡ଼ ବୌଦ୍ଧିକ ସଙ୍କଟ ସୃଷ୍ଟି କଲା। ଆଉ ଏଇ ଧ୍ୱଂସ ଭିତରୁ ହିଁ ଏକ କ୍ରାନ୍ତିକାରୀ ଚିନ୍ତାଧାରା ଜନ୍ମ ନେଲା। ଏହା ଥିଲା କେବଳ ଦୁଃଖ କରିବାର ସମୟ ନୁହେଁ ବରଂ କିଛି ନୂଆ ଗଢ଼ିବାର ସମୟ। ସେଇ ଧ୍ୱଂସାବଶେଷ ଉପରେ ଏକ ନୂଆ ସହର ଗଢ଼ିବାର ଦାୟିତ୍ୱ ନେଲେ ଜଣେ ଲୋକ। ତାଙ୍କ ନାଁ ଥିଲା ମାର୍କିଜ୍ ଦେ ପୋମ୍ବାଲ୍। ସେ ଏହି ଧ୍ୱଂସକୁ ଏକ ସମସ୍ୟା ଭାବେ ନୁହେଁ ବରଂ ଏକ ସୁଯୋଗ ଭାବେ ଦେଖିଲେ, ଏକ ଖାଲି କାନଭାସ୍ ଯେଉଁଠି ଏକ ନୂଆ ଆଧୁନିକ ସହରର ଚିତ୍ର ଆଙ୍କି ହେବ। ତାଙ୍କର ଦୃଷ୍ଟିକୋଣ କେତେ ବ୍ୟବହାରିକ ଥିଲା ତାହା ତାଙ୍କର ଏହି କଥାରୁ ଜଣାପଡ଼େ। ସେ ଧାର୍ମିକ ରୀତିନୀତି ଉପରେ ଗୁରୁତ୍ୱ ନ ଦେଇ ମଣିଷର ଜୀବନ ବଞ୍ଚାଇବାକୁ ପ୍ରାଥମିକତା ଦେଲେ। ସେ ସମୟ ପାଇଁ ଏହା ଏକ ବହୁତ ବଡ଼ ଆଉ ସାହସିକ ପଦକ୍ଷେପ ଥିଲା। ତେବେ ପୋମ୍ବାଲଙ୍କ ନେତୃତ୍ୱରେ ଲିସବନ୍ ପାଇଁ ଏକ ପୂରାପୂରି ନୂଆ ନକ୍ସା ତିଆରି କରାହେଲା। ପୁରୁଣା ସହରର ସେହି ଅଙ୍କାବଙ୍କା ସଂକୀର୍ଣ୍ଣ ଗଳି ସବୁକୁ ଭୁଲିଯାଇ ଏକ ସୁବ୍ୟବସ୍ଥିତ ଜ୍ୟାମିତିକ ଗ୍ରିଡ୍ ତିଆରି କରାଗଲା ଯେଉଁଥିରେ ସିଧା ରାସ୍ତା ଆଉ ବର୍ଗାକାର ବ୍ଲକ୍ ଥିଲା। ଆଉ ଏହି ଯୋଜନା କିଛି ସାଧାରଣ ନଥିଲା। ଏଥିରେ ଥିଲା ଅନେକ ନୂଆ କଥା, ଯେମିତିକି ସିଧା ରାସ୍ତା ଯାତାୟାତ ସହଜ କରିବା ପାଇଁ, ସବୁ ଘରର ବାହାରପଟ ଦେଖିବାକୁ ପ୍ରାୟ ଏକାଭଳି, ଆଉ ସବୁଠୁ ବଡ଼ କଥା ଏହା ଥିଲା ଦୁନିଆର ପ୍ରଥମ ଭୂକମ୍ପ ପ୍ରତିରୋଧୀ ନିର୍ମାଣ। ଏଥିପାଇଁ ଗାୟୋଲା ବା ପଞ୍ଜୁରୀ ଭଳି ଏକ ସ୍ୱତନ୍ତ୍ର କାଠ ଫ୍ରେମ୍ ବ୍ୟବହାର କରାଗଲା ଯାହା ଭୂମିକମ୍ପ ଝଟକାକୁ ସହିପାରିବ। ହେଲେ ଜାଣନ୍ତି, ଏହି ପରିବର୍ତ୍ତନ କେବଳ ଇଟାପଥରରେ ସୀମିତ ନଥିଲା, ଏହା ଚିନ୍ତାଧାରାରେ ମଧ୍ୟ ଥିଲା। ସହରର ଯେଉଁ ମୁଖ୍ୟ ଜାଗା ଥିଲା ତାର ନାଁ ରାଜପ୍ରାସାଦ ଚୌକରୁ ବଦଳାଇ ବାଣିଜ୍ୟ ଚୌକ ରଖାଗଲା। ଏହା ଏକ ସ୍ପଷ୍ଟ ସଙ୍କେତ ଥିଲା ଯେ ଏବେ ରାଜା କିମ୍ବା ଧର୍ମ ନୁହେଁ ବରଂ ବାଣିଜ୍ୟ ଆଉ ଶାସନ ହିଁ ମୁଖ୍ୟ ହେବ। ଆଉ ଲିସବନ୍ର ଏହି ପୁନର୍ନିର୍ମାଣ ଏକ ନୂଆ ଦର୍ଶନକୁ ଜନ୍ମ ଦେଲା ଯାହାକୁ କୁହାଯାଏ ଧର୍ମନିରପେକ୍ଷ ଟେଲୋସ୍। ଏହାର ଅର୍ଥ ବହୁତ ସରଳ, ମଣିଷର ମୂଳ ଲକ୍ଷ୍ୟ ପରଲୋକରେ ମୁକ୍ତି ପାଇବା ନୁହେଁ ବରଂ ଏହି ଦୁନିଆରେ, ଏହି ଜୀବନରେ ହିଁ ପ୍ରଗତି କରିବା ଆଉ ସୁଖରେ ରହିବା। ତେବେ ଲିସବନ୍ର ଏହି କାହାଣୀ କେବଳ ସେହି ଗୋଟିଏ ସହର ଭିତରେ ରହିଲାନି। ଏହା ସାରା ଦୁନିଆ ପାଇଁ, ଆସନ୍ତାକାଲି ପାଇଁ ଏକ ନମୁନା ବା ବ୍ଲୁପ୍ରିଣ୍ଟ ପାଲଟିଗଲା। କହିବାକୁ ଗଲେ ପୁଣି ଥରେ ତିଆରି ହୋଇଥିବା ଲିସବନ୍ କେବଳ ଏକ ସହର ନଥିଲା, ଏହା ଏକ ଜୀବନ୍ତ ପ୍ରମାଣ ଥିଲା, ଏକ ଯୁକ୍ତି ଥିଲା ଯେ ମଣିଷ ଚାହିଁଲେ ନିଜ ଭାଗ୍ୟ ନିଜେ ଲେଖିପାରିବ, ନିଜ ଭବିଷ୍ୟତ ନିଜେ ଗଢ଼ିପାରିବ। ତେଣୁ ଏହି ପୂରା ଆବିଷ୍କାର ପ୍ରକ୍ରିୟାକୁ ଆମେ 3ଟି ପଦକ୍ଷେପରେ ଦେଖିପାରିବା। ପ୍ରଥମେ ଏକ ବଡ଼ ସଙ୍କଟ ଆସିଲା ଯାହା ପୁରୁଣା ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଲା। ଦ୍ୱିତୀୟରେ ମଣିଷ ନିଜର ତର୍କ ଏବଂ ବୁଦ୍ଧି ବ୍ୟବହାର କରି ଏକ ନୂଆ ରାସ୍ତା ତିଆରି କଲା।
ଆଉ ଶେଷରେ ଏକ ନୂଆ ବିଶ୍ୱାସ ଜନ୍ମ ନେଲା ଯେ ଭବିଷ୍ୟତ ଆମ ହାତରେ ଅଛି ଆଉ ଏହାକୁ ଆମେ ନିଜେ ଗଢ଼ିବା ଉଚିତ। ଆଉ ଏହି ବିଚାର ଯେ ପ୍ରଗତି ସମ୍ଭବ ଏବଂ ଏହା ହିଁ ଆମର ଲକ୍ଷ୍ୟ ହେବା ଉଚିତ, ତାହା ହିଁ ଆଧୁନିକ ଦୁନିଆର ମୂଳଦୁଆ ଏବଂ ଚାଳକ ଶକ୍ତି ପାଲଟିଗଲା। ବ୍ରୁନୋ କାର୍ଭାଲୁଙ୍କ ଭଳି ଐତିହାସିକମାନେ ତାଙ୍କ ବହିରେ ଏହି କଥାକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଲିସବନର ଏହି କାହାଣୀ ଆମକୁ ମନେ ପକାଇଦିଏ ଯେ ଆମର ଆଧୁନିକ ସହରଗୁଡ଼ିକ କେବଳ ଇଟା ବା ସିମେଣ୍ଟରେ ନୁହେଁ, ବରଂ ଏଭଳି ବଡ଼ ବଡ଼ ବିଚାରଧାରାରେ ତିଆରି ହୋଇଛି। ଅଷ୍ଟାଦଶ ଶତାବ୍ଦୀର ଲୋକେ ସେମାନଙ୍କ ଧ୍ୱଂସାବଶେଷରୁ ଏକ ନୂଆ ଭବିଷ୍ୟତର ଆବିଷ୍କାର କଲେ। ତ ପ୍ରଶ୍ନ ହେଉଛି, ଆଜି ଆମେ ଆମ ସମୟରେ କେଉଁ ଭବିଷ୍ୟତର ଆବିଷ୍କାର କରୁଛୁ?